ଆଜି ସାରା ଓଡ଼ିଶା ଏହି ଆଇଏଏସ ଅଫିସରଙ୍କୁ ଝୁରିବା ପଛରେ କିଛି ଏମିତି କାହାଣୀ ରହିଛି ଯାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ। ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ତାଙ୍କ ଜନ୍ମମାଟି ପାଇଁ ଯାହା କରିଯାଇଛନ୍ତି ସେଥିପାଇଁ ଚିରଦିନ ତାଙ୍କୁ ମାଟି ଝୁରିବ। ବାପାଙ୍କ ପରି ପୁଅ ଗୁରୁପ୍ରସାଦ ନିଆଳିର ଅଭିବୃଦ୍ଧି ପାଇଁ ଚିନ୍ତା କରୁଥିଲେ। ଏହି ଅଞ୍ଚଳ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବେଶ୍ ପଛୁଆ, ତେଣୁ ଲୋକେ କଟକ ଓ ଭୁବନେଶ୍ୱର ଯାଆନ୍ତି। ଏହି ଅସୁବିଧା ଦୂର କରିବା ପାଇଁ ଗୁରୁପ୍ରସାଦ ଭାରତୀୟ ବିମାନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଥିବା ସମୟରେ ସିଏସ୍ଆର୍ ପାଣ୍ଠିରୁ 6,47,00,000 ଟଙ୍କା ମଞ୍ଜୁର କରିଥିଲେ, ଯାହା ନିଆଳିବାସୀଙ୍କ ପାଇଁ ଥିଲା ତାଙ୍କର ସବୁଠୁ ବଡ଼ ଉପହାର। ନିଆଳି ନିଜ ଗାଁ ମାଟି ହେବାରୁ ସେ ତାଙ୍କ ସଂସ୍ଥା ତରଫରୁ ନିଆଳି ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସେବାରେ ଉନ୍ନତମାନର ଚିକିତ୍ସା ଦେବା ପାଇଁ ନିଆଳିକି ବିପୁଳ ମେଡ଼ିକାଲକୁ ବିପୁଳ ପରିମାଣର ଅର୍ଥ ସହାୟତା କରିଥିଲେ, ତାହା ମଧ୍ୟ ମୋତେ କାର୍ଯ୍ୟକାରୀ ହେଇନି, କିନ୍ତୁ ଆହୁରି କିଛି କାମ ଥିଲା ଯେଉଁଟାକି ଅଧୁରା ରହିଗଲା। ନିଆଳିର ଗର୍ବ ଆଉ ଗୌରବ ଥିଲେ, ନିଆଳିର ସ୍ୱାଭିମାନ ପୁରୁଷ ଥିଲେ, ନିଆଳିର ସ୍ୱାସ୍ଥ୍ୟ ପାଇଁ 6,70,00,000 ଟଙ୍କା ଦେଇଛନ୍ତି, ନିଆଳି ଲୋକମାନେ କେମିତି ଭଲ ସ୍ୱାସ୍ଥ୍ୟ ପାଇବେ ସେ ତାଙ୍କର ବହୁତ ଦରଦି ଥିଲେ ସେଇ ସ୍ୱାସ୍ଥ୍ୟ ନେଇକି। ସେ ଭାରତୀୟ ବିମାନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଓଡ଼ିଶାରେ ବିମାନ ସେବା କ୍ଷେତ୍ରରେ ସଫଳତାର ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରର ସମ୍ପ୍ରସାରଣ, ଝାରସୁଗୁଡ଼ାରେ ନୂତନ ବିମାନ ବନ୍ଦର କାର୍ଯ୍ୟକାରୀ, ପୁରୀକୁ ଅନ୍ତର୍ଜାତୀୟ ବିମାନ ସେବାର ବ୍ଲୁପ୍ରିଣ୍ଟ ହେଲା ତାଙ୍କର ଅବଦାନ। କେନ୍ଦ୍ର ସରକାରଙ୍କ ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ମନ୍ତ୍ରଣାଳୟର ସଚିବ ଥିଲେ ଗୁରୁପ୍ରସାଦ। ମହାମାରୀ ଲଢ଼େଇ ପାଇଁ କୋଭିଡ୍ ଟିକା, ଔଷଧ, ମାସ୍କ, ସାନିଟାଇଜର ଓ ଅମ୍ଳଜାନ ଉତ୍ପାଦନର ଗୁରୁ ଦାୟିତ୍ୱ ତୁଲାଉଥିଲେ। ଆମେ ଆଶା ରଖିଥିଲୁ ଯେହେତୁ ସେ ଆହୁରି ତାଙ୍କର ବହୁତ ବର୍ଷ କାମ କରିବାର ସମୟ ଥିଲା, ସେ ନିଆଳି ପାଇଁ ଆହୁରି ଅନେକ କିଛି କାମ କରିପାରିଥାନ୍ତେ, ଏବଂ ଆମେ ଭାବୁଥିଲୁ ଏବେ ଯେଉଁ ଦେଇଛନ୍ତି ସେ 6 କୋଟିରୁ ଅଧିକ ଟଙ୍କା ଡାକ୍ତରଖାନା ପାଇଁ ଆହୁରି ଅନେକ କିଛି ସ୍ୱପ୍ନ ମଧ୍ୟ ଥିଲା ତାଙ୍କର, ଆମର ବି। ନିଆଳି ପ୍ରତି ତାଙ୍କର ବହୁତ କିଛି କରିବାର ଇଚ୍ଛା ଥିଲେ ମଧ୍ୟ ଗୋଟିଏ ଜିନିଷ ୟୁଟିଲାଇଜ୍ ହୋଇପାରିଲାନି। ସେ ବଡ଼ ପଦବୀରେ ଥିଲେ, ତାଙ୍କ ମାଆ ମାଟି ପାଇଁ ତାଙ୍କର ଯଥେଷ୍ଟ ସମ୍ମାନ ବୋଧ ବା ମମତା ଥିଲା, କିନ୍ତୁ ଆମେ ସେ ପରିସ୍ଥିତିର ଫାଇଦା ଉଠାଇବାକୁ କୌଣସି ନା କୌଣସି କାରଣରୁ ପୂର୍ଣ୍ଣ ମାତ୍ରାରେ ସଫଳ ହୋଇପାରୁ। ନିଆଳିରେ ଯେଉଁ ସଡ଼କ ପଥ ହେଉ ନହେଲେ ଆଉ କିଛି ରେଳପଥ ପାଇଁ ମଧ୍ୟ ମୁଁ ମଧ୍ୟରେ କହିଥିଲି, ମୁଁ କହିଲା ଆମର ଗୋଟେ ଏପଟେ ଗୋଟେ ଭୁବନେଶ୍ୱର କଟକ ଭିତରେ ଅସ୍ତଙ୍ଗ ଦେଇ ଆମର କୋଣାର୍କ ନା, ହଁ ମୁଁ ସେ କଥା ବିଚାର କରୁଛି ଆଉ ସେ ବିଭାଗରେ ଯିଏ ସେକ୍ରେଟେରୀ ଅଛନ୍ତି ତାଙ୍କୁ ମଧ୍ୟ କହି। ଏପରି ଜଣେ ଦକ୍ଷ ଓଡ଼ିଆ ପୁଅଙ୍କୁ ହରାଇଛି ଓଡ଼ିଶା। ଖାଲି ନିଜ ଅଞ୍ଚଳ ନିଆଳି ନୁହେଁ, ରାଜ୍ୟ ଏବଂ ଦେଶ ପାଇଁ ଅନେକ କିଛି କରିବାର ସ୍ୱପ୍ନ ଦେଖିଥିଲେ। ଅସମୟରେ ତାଙ୍କର ବିୟୋଗ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ନିଆଳିରୁ ଦେବବ୍ରତ ରୟଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।